ଶ୍ରୀ ପବିତ୍ର ସାମନ୍ତା। ଧନ୍ୟବାଦ, ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ମହୋଦୟ। ଆଜି ଯେଉଁ ଗୃହରେ ଯେଉଁ ସମ୍ବେଦନଶୀଳ ବିଷୟରେ ଆଲୋଚନା ଚାଲିଛି, ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ତତ୍ସହିତ ଏକ ଲଜ୍ଜାଜନକ ଘଟଣା। ଏକଥା କାହିଁକି କହୁଛି ମୁଁ, ବର୍ତ୍ତମାନ ମୋ ପୂର୍ବରୁ ଅଶୋକ ଭାଇ ବି ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ସରକାରକୁ, ସରକାରର ଅପାରଗତାକୁ। ଆଜି ମହାଶୟ, ସମାଜରେ ଯେତିକି ମହିଳାମାନେ ବାସ କରୁଛନ୍ତି, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ବୋଲି ଆରମ୍ଭ କରାଯାଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି ଆରମ୍ଭ କରାଯାଇଥିଲା, ଯେଉଁଥିରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା, 1 କୋଟିରୁ ପାଖାପାଖି 1 କୋଟି ମହିଳା ସେଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନଙ୍କ ପାଇଁ ଯାହା ଆବଶ୍ୟକ ପଡ଼ୁଛି, ସେମାନଙ୍କ ପାଇଁ ଯାହା ନିୟମ କାନୁନ ରହିଛି, ସେ ଜମା କାର୍ଯ୍ୟକାରୀ ହେଉନାହିଁ। ଆଜି ଆମେ ଯେଉଁ ସଭ୍ୟ ସମାଜରେ ବାସ କରୁଛେ, ବର୍ତ୍ତମାନ ତାହା ହିଟଲରୀ ଶାସନ ପଳେଇ ହିଟଲରୀ ଶାସନ ଚାଲି ଆସିଛି ବର୍ତ୍ତମାନ ସେଠି। ଆଜି ଅରଞ୍ଜି ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହା ସମଗ୍ର ଓଡ଼ିଶାକୁ ମୁଣ୍ଡ ତଳକୁ ନୁଆଇ ଦେଇଛି। ଆଜି ଗୋଟେ ନାରୀ ଯେତେବେଳେ ନିଜର ପରିବାର ପ୍ରତିପୋଷଣ ପାଇଁ ଋଣ ନେଉଛି, ଋଣ ସୁଝିବାର ଭିତରେ ତାକୁ ଅତ୍ୟାଚାର କରାଯାଉଛି, ତା ଝିଅକୁ ବିଚ୍ ରାସ୍ତାରେ ମାଡ଼ ମରାଯାଉଛି, ତା ଡ୍ରେସ୍କୁ ଚିରି ଦିଆଯାଉଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ସରକାରଙ୍କର, ପ୍ରଶାସନର ଏବଂ ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ହେଇଛି। ଆଜି ଜଣେ ଅସହାୟ ଯୁବତୀ, ଅସହାୟ ଯୁବତୀଙ୍କୁ ଯଦି ଏମିତି କରାଯାଉଛି, ତ ଭାବନ୍ତୁ ଏ ସମାଜରେ ଯେତିକି ଅସହାୟ ଯୁବତୀ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ମନେ କରିବେ? ଆଜି ଯେଉଁ ଘଟଣା ଘଟିଯାଇଛି, ଏହା ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସମଗ୍ର ଭାରତ ବର୍ଷର ଲୋକ ଦେଖୁଛନ୍ତି। ତେଣୁ ଓଡ଼ିଶାର ଚିତ୍ର ଭାରତ ବର୍ଷ ଆଜି ଲଜ୍ଜିତ ହେଇଛି। ଆଜି ଗୋଟେ ମହିଳା ଯେତେବେଳେ ସଶକ୍ତିକରଣ ହେବା ପାଇଁ ବୋଲି ଚେଷ୍ଟା କରୁଛି, ତାକୁ ପଛରେ ଝିକି ଦେବା ପାଇଁ ପ୍ରଶାସନ ଲାଗି ପଡ଼ିଛି। ଯେଉଁ ପ୍ରଶାସନ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ବୋଲି ତିଆରି କରାଯାଇଛି, ଯେଉଁ ଅଧିକାରୀମାନେ ତିଆରି ହେଇଛନ୍ତି, ଯେଉଁ ପଦାଧିକାରୀମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଉ ନାହାନ୍ତି। ଆଜି ଏସ୍ଏଚ୍ଜି ମାଆମାନଙ୍କୁ ସହଯୋଗ କରିବା ପାଇଁ ବୋଲି ଓଏଲ୍ଏମ୍ ଏବଂ ମିଶନ ଶକ୍ତି ଦୁଇ ଗୋଟି ବିଭାଗ କାର୍ଯ୍ୟ କରୁଛି, କିନ୍ତୁ ସେ ଦୁଇଟି ବିଭାଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ସମନ୍ୱୟ ହେଇପାରିଲା ନାହିଁ। ଏ ପରିପ୍ରେକ୍ଷୀରେ ମନ୍ତ୍ରୀ ମହୋଦୟ ମଧ୍ୟ କହିଥିଲେ କି ରେସନାଲାଇଜେସନ କରାଯିବ, ଓଏଲ୍ଏମ୍ ମିଶନ ଶକ୍ତିକୁ ମିଶାଇ କାମ କରିବା ସହିତ ଗୋଟେ ଭଲ ରକମର ଏବଂ ସୁନ୍ଦର ଭାବରେ କେମିତି ପରିଚାଳନା ହେବ, ତା ପାଇଁ ନିଷ୍ପତ୍ତି ନିଆଯିବ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଓଏଲ୍ଏମ୍ର କର୍ମକର୍ତ୍ତାମାନେ ଯାଇ କେସ୍ କରିଛନ୍ତି ହାଇକୋର୍ଟରେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଓଏଲ୍ଏମ୍ ମିଶନ ଶକ୍ତିର କାମ ନ ହୋଇ ସମ୍ପୂର୍ଣ୍ଣ ଠପ୍ ହେଇ ପଡ଼ିଛି। ଠିକ୍ ସେହିପରି ମ୍ୟାଡ଼ାମ୍, ଠିକ୍ ସେହିପରି ସାର୍, ଏବେ ଆପଣ ଦେଖିପାରୁଥିବେ ଆମର ବ୍ଲକ ଲେଭେଲ କମିଟି ମଧ୍ୟ ରହିଛି। ବ୍ଲକ ଲେଭେଲ କମିଟିକୁ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। 18ଟା ଡିପାର୍ଟମେଣ୍ଟ ରହିଛି ମିଶନ ଶକ୍ତି ସହିତ କନଭର୍ଜେନ୍ସି ହେଇ କାମ କରିବା ପାଇଁ, କିନ୍ତୁ ସେମାନେ କେବଳ ନାଁକୁ ମାତ୍ର ଅଛନ୍ତି, କେହି ସେମାନଙ୍କୁ ସହଯୋଗ କରୁନାହାନ୍ତି। ଏସ୍ଏଚ୍ଜି ମାଆମାନଙ୍କୁ କେବଳ ହୋର୍ଡିଂରେ, କେବଳ ପ୍ରଚାର ସମୟରେ କେବଳ ସେମାନଙ୍କୁ ବ୍ୟବହାର କରାଯାଉଛି, କିନ୍ତୁ ସେମାନଙ୍କର ସଶକ୍ତିକରଣ, ସେମାନଙ୍କ ଆର୍ଥିକ ସ୍ୱଚ୍ଛତା ଆଣିବା ପାଇଁ ଜମାରୁ ଚେଷ୍ଟା କରାଯାଉ ନାହିଁ। 18 ଗୋଟି ବିଭାଗ ଅଛି ସେମାନଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ସେମାନଙ୍କର ଏସ୍ଏଚ୍ଜି ମାଆମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସେମାନଙ୍କର ଅସୁବିଧାକୁ ସେମାନଙ୍କର ପ୍ରକାଶ କରୁଛନ୍ତି, ସେମାନଙ୍କର ଅଭିଯୋଗକୁ ଜମାରୁ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ ସେମାନେ ହତାଶ ହେଇ ଯେଉଁଭଳି ଭାବରେ ପୂର୍ବରୁ ଥିଲେ, ଆଜି ମଧ୍ୟ ସେଇଭଳି ଅଛନ୍ତି। ଆଜି ଲକ୍ଷପତି ଦିଦି ଦିଦି ବୋଲି ଡିଣ୍ଡିମ ପିଟା ଯାଉଛି, ଆଜି ବର୍ଷକୁ 50,000 ଟଙ୍କା ବୋଲି ଡିଣ୍ଡିମ ପିଟା ଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଏଗୁଡ଼ା କିଛି କାମ ହିଁ କରୁନାହିଁ। ଯେଉଁ ମା ମାନେ ଯେମିତି ଥିଲେ, ଆଜି ବି ସେମିତି ହିଁ ଅଛନ୍ତି। ଆଜି ମୋ ଅଞ୍ଚଳ କଥା ଯଦି କୁହେ, ଲାର୍ଜ ସ୍କେଲରେ ଅଳସୀ, ସୁଆଁ, ମକା, ମାଣ୍ଡିଆ ବହୁତ ଜିନିଷ ଚାଷ ହେଉଛି, କିନ୍ତୁ ସେମାନଙ୍କୁ ଏସ୍ଏଚ୍ଜି ମାଆମାନଙ୍କୁ ଟାଇଅପ୍ କରାଯାଇଛି ସେଗୁଡ଼ା ଜିନିଷକୁ ମନିଟରିଂ କରିବା ସହିତ ଭ୍ୟାଲୁ ଆଡିସନ୍ ପ୍ରଡକ୍ଟ କରି ବିକ୍ରି କରିବା ପାଇଁ, କିନ୍ତୁ ସେମାନଙ୍କୁ ସହଯୋଗ କରାଯାଉନାହିଁ। ଯେହେତୁ ସେମାନେ କିଛି ନ କରିପାରି ଅସହାୟ ହେଇ ଆଜି ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ମାଆମାନେ ଯେତେବେଳେ ସଶକ୍ତିକରଣ ହେବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଯଦି ସହଯୋଗ କରାଯିବ ନାହିଁ, ଏ ଯୋଜନାର ଆବଶ୍ୟକ କ'ଣ? ଏ ମିଶନ ଶକ୍ତି, ଓଏଲ୍ଏମ୍, ଏ ଏମ୍ବିକେ, ସିଆର୍ପି, ବିପିଏମ୍, ବିପିସି ଏମାନଙ୍କର ଆବଶ୍ୟକ ହିଁ କ'ଣ? ପୁଣି ଆପଣ ଦେଖିବେ, ଯେମିତି ଓଏଲ୍ଏମ୍ ଆଉ ମିଶନ ଶକ୍ତି ମଧ୍ୟରେ ତାରତମ୍ୟ ରହୁନାହିଁ, ଠିକ୍ ସେଇଭଳି ଏମ୍ବିକେ ସିଆର୍ପି ମାନଙ୍କର ମଧ୍ୟ ଦୀର୍ଘ ଦିନରୁ ଦରମା ମିଳିନାହିଁ। ସେମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି ଆମକୁ ପୁରୁଣା ହିସାବରେ ପ୍ରାପ୍ୟ ମିଳୁ, ସରକାର କହୁଛନ୍ତି ଯେତିକି ସମୟ କାମ କରୁଛ, ଯେତିକି ମିଟିଂ କରୁଛ, ସେ ଆଧାରରେ ତୁମେ ପ୍ରାପ୍ୟ ନିଅ। ଆପଣମାନେ ଅଭ୍ୟାସ କରିଦେଲେ, ପୁଣି ଆପଣମାନେ ଯଦି ସେମାନଙ୍କୁ ବର୍ତ୍ତମାନ ଯଦି ଏ ଜିନିଷ କର ନା ସେ ଜିନିଷ କର ବୋଲେ ସେମାନେ କେଉଁଭଳି ଭାବରେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ? ଯେଉଁ ମା ମାନେ ମୁଣ୍ଡ ଟେକିଥିଲେ, 2 ପଇସା ରୋଜଗାର କରୁଥିଲେ, ନିଜେ ସଶକ୍ତିକରଣ ହେବା ସହିତ ପରିବାରକୁ ଚଳାଉଥିଲେ, ଆଜି ସେ ମା ମାନେ ସବୁ ଅସହାୟ ହେଇ ପଡ଼ିଛନ୍ତି। ଆଜି ଆପଣ ଦେଖୁଥିବେ ସାର୍, ଯେତିକି ଆମର ରହିଛି ଏସ୍ଏଚ୍ଜି, ବିଏଲ୍ଏଫ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍, ଏମାନେ ମଧ୍ୟ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯେତେବେଳେ ସରକାର ପୂର୍ବ ସରକାରର ଯେଉଁ କାର୍ଯ୍ୟକଳାପକୁ ଦେଖି ଆକ୍ଷେପ କରି ସେମାନଙ୍କୁ କାଳେ ଆମ କଥାରେ ଏମାନେ ଚଳିବେ ନାହିଁ, ରହିବେ ନାହିଁ ବୋଲି ଭାବି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଚେଞ୍ଜ କରିବା ପାଇଁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଆପଣମାନେ ଅନୁମାନ କରନ୍ତୁ ସରକାର ନିଜ ମନମୁଖୀ ଭାବରେ କିଭଳି ଭାବରେ ସେମାନଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କର ଅଧିକାରକୁ କିଭଳି ଭାବରେ କ୍ଷୁଣ୍ଣ କରୁଛନ୍ତି। ଆଜି ଜିପିଏଲ୍ଏଫ୍ ନିଜ ହିସାବରେ କାମ କରିପାରୁନାହାନ୍ତି, ଆଜି ବିଏଲ୍ଏଫ୍ ନିଜ ହିସାବରେ କାମ କରିପାରୁନାହାନ୍ତି, ଏସ୍ଏଚ୍ଜି ମଧ୍ୟ ନିଜ ହିସାବରେ କାମ କରିପାରୁନାହାନ୍ତି। ସେମାନଙ୍କୁ ପ୍ରତ୍ୟେକ ସମୟରେ ସେମାନଙ୍କୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ସାର୍, ଯେଉଁ "Women empowerment is our identity" ବୋଲି ଯେଉଁ ରାଜ୍ୟ କହୁଥିଲା, ଆଜି ସେ ରାଜ୍ୟରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଏହା ସମସ୍ତଙ୍କୁ ପୁନର୍ବାର କହୁଛି, ଏହା ସମସ୍ତଙ୍କୁ ଲଜ୍ଜିତ କରିଛି। ଏ ଗୃହର ସମସ୍ତ ସଦସ୍ୟ ମଧ୍ୟ ଏହାକୁ ଅଙ୍ଗେ ମାନେ ହୃଦୟଙ୍ଗମ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ଆଜି ପ୍ରଶାସନ ସବୁ ଚୁପ୍ ଅଛନ୍ତି। ଆଜି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍ ହୋଇଯାଇଛନ୍ତି। ଯେଉଁ ମିଶନ ଶକ୍ତି ମହିଳା ସଶକ୍ତିକରଣର ମାଧ୍ୟମ ବୋଲି କହୁଛି, ତାହା ଆଜି ଦାଦାଗିରି ପାଲଟି ଯାଇଛି। ଋଣ ଆଦାୟ ପାଇଁ ଶାରୀରିକ ନିର୍ଯାତନା ପର୍ଯ୍ୟନ୍ତ ପଛଘୁଞ୍ଚା ଦେଉନାହିଁ। ତେଣୁ ଆଜି ଗାଁରେ କଙ୍ଗାରୁ କୋର୍ଟ, ଆଜି ଗାଁରେ ଅନ୍ୟାୟ ହେଉଛି। ଆଜି ବିଚ୍ ରାସ୍ତାରେ ଝିଅକୁ ଆଜି ଡ୍ରେସ୍ ଚିରା ଯାଉଛି। ଏଭଳି ଲଜ୍ଜାଜନକ ଘଟଣା ଗୃହ ଭିତରେ କହିବାକୁ ମଧ୍ୟ ଲାଜ ଲାଗୁଛି। ତ ସରକାର ଏଇ ଜିନିଷକୁ ଦେଖି ଦେଖି କେମିତି ଚୁପ୍ ବସିଯାଇଛନ୍ତି? ଆଜି ମା ମାନଙ୍କୁ ଋଣ କଥା କୁହାଯାଉଛି, ଠିକ୍ ଅଛି, ଋଣ ଦେଉଛନ୍ତି ମଧ୍ୟ ସରକାର, କିନ୍ତୁ ଋଣକୁ କିଭଳି ଭାବରେ ବିନିଯୋଗ କରାଯିବ ସେ ସେଥିପାଇଁ ବୋଲି ସେମାନଙ୍କୁ ଉଚିତ ଟ୍ରେନିଂର ମଧ୍ୟ ସରକାର ଦେଉନାହାନ୍ତି। ଆଜ୍ଞା, ଋଣ ଦେଉଛନ୍ତି ସତ, ମା ମାନେ ଋଣ ପାଉଛନ୍ତି ବି ସତ କିଛି କିଛି ଜାଗାରେ, କିନ୍ତୁ ସେମାନେ ସଠିକ୍ ବିନିଯୋଗ ନ କରିପାରିବା କାରଣରୁ ପରବର୍ତ୍ତୀ ସମୟରେ ସେ ଋଣ ଶୁଝିବା ପାଇଁ ମଧ୍ୟ ସେମାନଙ୍କୁ ବହୁତ କଷ୍ଟ ହେଉଛି, ଯାହାଫଳରେ ନିଜର ଘରର ଯାହା ସମ୍ପତ୍ତି ଅଛି, ଯାହା ଘରର ନିଜର ମୂଲ୍ୟବାନ ଜିନିଷ ଅଛି, ତାକୁ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଋଣ କରୁଛନ୍ତି, ସେ ଜିନିଷକୁ ବାହାରିଆ ଋଣ କରୁଛନ୍ତି, ଯାହାଫଳରେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଆଜି ଗ୍ରାମୀଣ ମହିଳାମାନଙ୍କୁ ଆର୍ଥିକ ସୁବିଧା ଦେବା ପାଇଁ କେନ୍ଦ୍ର ସରକାର ଏଲ୍ଆଇସି ସହ ଚୁକ୍ତି ବୀମା ସଖୀ ଭାବେ ନିଯୁକ୍ତି ଦେବା ପାଇଁ କହିଥିଲେ। ତାହା ସେହି ସୁବିଧା ମଧ୍ୟ ମହିଳାମାନେ ପାଇପାରିଲେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସବୁ ମହିଳାଙ୍କୁ ଉଦ୍ୟୋଗ କରିବା ପାଇଁ ଋଣ ଦେବା ପାଇଁ କହିଥିଲେ, ତାହା ମଧ୍ୟ ପାଉନାହାନ୍ତି। ମା ମାନେ ଆଜି ପାଠ ପଢ଼ି ସେମିତିରେ ତ ବେକାର ଅଛନ୍ତି, କିନ୍ତୁ ଯେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି, ଯେଉଁମାନେ ସଶକ୍ତିକରଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ଏସ୍ଏଚ୍ଜି ମା ମାନେ ଆଜି ପିଏମ୍ ଉଜ୍ଜଳ ଯୋଜନାରେ ମଧ୍ୟ ସେମାନଙ୍କୁ ଗ୍ୟାସ୍ ଦିଆଯିବ କୁହାହେଇଥିଲା, ସେଇଟା ମଧ୍ୟ ଦିଆଗଲା ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ସରକାର କେବଳ କଥାରେ କାମ କରୁଛନ୍ତି, ହୋର୍ଡିଂରେ କାମ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ପୁରାପୁରି ଜିରୋ ଅଛନ୍ତି। ଏହା ବର୍ତ୍ତମାନ ପ୍ରମାଣିତ ହୋଇଯାଉଛି ଯେ ସରକାର ମାମାନଙ୍କୁ ସଶକ୍ତିକରଣ ନୁହେଁ, ମାମାନଙ୍କୁ ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମାନ୍ୟବର ଉପବାଚସ୍ପତି ମହୋଦୟ, ଏହା ପାଇଁ ଗୁରୁତର ସହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଯେଉଁ ଭଦ୍ରକର ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ତା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ତାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ସରକାର ଏକ ଗୁରୁତ୍ୱ ଏହାକୁ ଗୁରୁତ୍ୱ ବହନ କରି ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରନ୍ତୁ ଏବଂ ଏକ ଟାସ୍କ ଫୋର୍ସ ଗଠନ କରନ୍ତୁ, ଯାହା ଏସ୍ଏଚ୍ଜି ମାଆମାନଙ୍କୁ 24x7, 24x7 ସେମାନଙ୍କୁ ହେଲ୍ପଲାଇନ୍ ଭାବରେ କାମ କରିବ ଏବଂ ସେମାନଙ୍କ ପ୍ରତ୍ୟେକ ଅସୁବିଧାକୁ ଶୁଣି ସରକାରଙ୍କର ଦ୍ୱାରସ୍ଥ କରିବ, ଯାହାଫଳରେ ପ୍ରତ୍ୟେକ ମା ମାନେ ସେମାନଙ୍କର ଅଧିକାରକୁ ସରକାର ପାଖରେ ପହଞ୍ଚାଇ ପାରିବେ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଧନ୍ୟବାଦ ସାର୍। ମାନ୍ୟବର ବିଧାୟକ ଶ୍ରୀ ସୀତାଂଶୁ।